ଆସୋସିଏଟିଭ୍ ଲ ଅଫ୍ ଆଡ଼ିସନ୍ ବା ଯେଉଁଟାକି ଆମେ କହିବା ଯୋଗର ସହଯୋଗୀ ନିୟମ। ଦେଖ, ଏ ବି ସି ହେଉଛି ନ୍ୟାଚୁରାଲ ନମ୍ବର, ଏ ପ୍ଲସ୍ ବି ହୋଲି ଇନ୍ଟୁ ପ୍ଲସ୍ ସି ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ପ୍ଲସ୍ ସି। ଓକେ, ଏଇଟା ହେଲା କ'ଣ ନା, ତା'ମାନେ କ'ଣ ସହଯୋଗୀ ନିୟମ କ'ଣ କହୁଛି, ଯଦି ପ୍ରଥମେ ଏ ପ୍ଲସ୍ ବିକୁ ଆଡ଼୍ କରିବା ତାପରେ ସି ସହ ଯୋଗ କରିବା, ବା ସେଇଟା କାହା ସହିତ ସମାନ ହେବ, ଯଦି ଆମେ ବି ପ୍ଲସ୍ ସିକୁ ଆଡ଼୍ କରିବା ତାପରେ ଏକୁ ଯୋଗ କରିବା। ତାହେଲେ ଦେଖ, ସେଭଳି ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ଦେଖ, 77 ପ୍ଲସ୍ 2 ପ୍ଲସ୍ 3 ହେଲା, ଦୁଇଟା କ'ଣ କଲି ମୁଁ, ଯେମିତି ଆମର ଜେନେରାଲ ପଦ୍ଧତିରେ ମୁଁ କିଛି ନିୟମ ପକେଇଲିନି, ବାସ୍ ଦୁଇଟା ପ୍ରୟୋଗ କରିଦେଲି। କେତେ ହେଲା 7 × 2 = 9, କେତେ ହେଲା 79 ପ୍ଲସ୍ 3 × 9 = 12, 22 ହେଲା 82 ହେଲା। ଯଦି ମୁଁ ଏଇଟାକୁ ପକେଇବି, ସହଯୋଗୀ ନିୟମ ପକେଇବି, ତାହେଲେ ଏଇଟା କ'ଣ କରିବି, ତାହେଲେ ମୁଁ କ'ଣ କରିବି, ଯେମିତି ଯଦି ଏଇପଟେ ତୁମର ଏ ହୁଏ, ଏଇଟା ବି, ଏଇଟା ସି, ତାହେଲେ ମୁଁ କ'ଣ କରିବି, ଏଇଟା ବାହାର ରଖିବି, ମାନେ ରହିଲା 77 ପ୍ଲସ୍ ବି ପ୍ଲସ୍ ସି, ବି ପ୍ଲସ୍ କେତେ 2 + 3। ଓକେ, ତାହେଲେ କେତେ ପାଇଲି ଦେଖ ମୁଁ, 7 77 ପ୍ଲସ୍ 3 × 2 କେତେ ହେଲା 5 7 5 12 22 82। ଓକେ, ତାହେଲେ ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ନେଉଛି, 20 ପ୍ଲସ୍ 79 ପ୍ଲସ୍ କେତେ ନା 8। ଓକେ, ଯଦି ଏଇଟାକୁ ମୁଁ ସାଧାରଣ ଉପାୟରେ କରୁଛି, ତାହେଲେ ମୋର କେତେ ଆନ୍ସର୍ ଆସିବ, 79 ପ୍ଲସ୍ 20 ହେଲେ କେତେ ହେଇଯିବ ତୁମର 7 × 2 = 9, କେତେ ହେଉଛି ନା 99, ଯିବ 99 ପ୍ଲସ୍ 8 ହେଲା, 9 × 8 = 17, ତା'ର ମୂଲ୍ୟ ହେଲା କେତେ 107। ଓକେ, ଯଦି ଏଇଟାକୁ ମୁଁ ପକେଇବି କ୍ରମ ବିନିମୟ ନିୟମ, ତାହେଲେ କ'ଣ କରିବି, ଏଇଟା ଏ ଅଛି, ତାହେଲେ ଏକୁ ବାହାର ରଖିଲି, ପ୍ଲସ୍ 79 ପ୍ଲସ୍ 8। ଓକେ, ତାହେଲେ ଏହାର ମୂଲ୍ୟ କେତେ ଆସୁଛି ଦେଖ, ଏଇଟା ମୁଁ ବର୍ତ୍ତମାନ କ୍ରମ ବିନିମୟ ନିୟମ ପକେଇଲି ଗୁଣନର, ସରି ଯୋଗର, ତ ଏଇଟା ହେଲା 20 ପ୍ଲସ୍ 79 ପ୍ଲସ୍ 8 = 17, ତାହେଲେ ଏହାର ମୂଲ୍ୟ କେତେ ହେଇଗଲା ତୁମର 87। ତାହେଲେ ବର୍ତ୍ତମାନ 20 ଯୋଗ କରିଦିଅ, 8 × 2 = 10, ଏହାର ମୂଲ୍ୟ ହେଲା 107। ଦୁଇଟାକ ମୂଲ୍ୟ ବର୍ତ୍ତମାନ ଦେଖ, ଏହାର ମୂଲ୍ୟ 107 ହେଲା, କ୍ରମ ବିନିମୟ ନିୟମ ପକେଇଲା ମଧ୍ୟ, ସହଯୋଗ ନିୟମ ପକେଇଲା ପରେ ତା'ର ମୂଲ୍ୟ ମଧ୍ୟ 107 ଆସିଲା।